জয় শ্রীরাম জয় জগন্নাথ। ভাই কোণ কুଆଡେ ଏସବୁ ଯାତ୍ରା କରି କୁଆଡେ ଚାଲିଲ? ଯାତ୍ରା କ'ଣ ସରୋଜ ଭାଇ, ଆପଣ ତ ଜାଣିଛନ୍ତି ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି, ଲୋକ ମାନୁନାହାନ୍ତି, ଗୁଡ଼ି ଫୁଡ଼ି ଉଡ଼ଉଛନ୍ତି। ସେ ମାଞ୍ଜା ସୂତାକୁ ଆଉ ସେ ଚାଇନା ସୂତା ବେକରେ ଲାଗି ଡେଲି ଆକ୍ସିଡେଣ୍ଟ। ଆଉ ସେଥିପାଇଁ ନିଜକୁ ବଞ୍ଚେଇବା ପାଇଁ ଗୋଟେ ଭଗବାନଙ୍କର ବାନା ଗୋଟେ ଲଗେଇକି ଗୋଟେ ଘରୋଇ ଉପଚାର କରିଛୁ। ଯଦି ସୂତା ଲାଗିବ କମ୍ ସେ କମ୍ ବେକଟି ବଞ୍ଚିଯାଉ କି ମଣିଷଟା ବଞ୍ଚିଯାଉ, ସେଥିପାଇଁ ଗୋଟେ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ବାରମ୍ବାର ତ ଏଇ ଗୁଡ଼ି ସୂତାରେ ବିଭିନ୍ନ ଲୋକଙ୍କର ଦୁର୍ଘଟଣା ହେଉଛି, ସେଥିପାଇଁ ପ୍ରଶାସନ କ'ଣ ଦାୟିତ୍ୱ ନେଇଛନ୍ତି? କ'ଣ ଆଜ୍ଞା, ପ୍ରଶାସନ ଖାଲି ତା ଡ୍ୟୁଟି କରିଦେଉଛି, ଗୋଟେ ଦିନ ରେଡ୍ କରିଦେବ, ଫାଇନ୍ କରିଦେବ, କିନ୍ତୁ ଯେତେବେଳେ ମଣିଷଟା ଯେତେବେଳେ ଚାଲି ଯାଉଛି ଆମେ ତ ଫେରେଇ ପାରିବା? ସେଥିପାଇଁ ଲୋକଙ୍କୁ ଗୋଟେ ସଚେତନ କରିବା ଗୋଟେ ଚେଷ୍ଟା କରୁଛୁ ଯେ ଏମିତି କିଛି ଆଗରେ କିଛି ଗୋଟେ ଆମେ ବାଡ଼ି ଦେଇଛୁ, ଆପଣ ଯଦି ଚାହିଁବେ ତାର ବି ଦେଇପାରିବେ, ଦେଇକି କେମିତି ନିଜେ ସୁରକ୍ଷିତ ରହିବାଟା ନିହାତି ଦରକାର। ସର୍ବସାଧାରଣ ଜୀବନଟା ଚାଲିଯିବ, ବହୁମୂଲ୍ୟ ଜୀବନ ଚାଲିଯିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ଯେତେବେଳେ ରାସ୍ତାରେ ଯାଉଛନ୍ତି କମ୍ ସେ କମ୍ ଏ ଗୁଡ଼ି ସୂତାକୁ ଲକ୍ଷ୍ୟ ରଖନ୍ତୁ, ଆଉ କିଛି ଏଭଳି ବ୍ୟବସ୍ଥା କରନ୍ତୁ। ଏବଂ ପ୍ରଶାସନକୁ ନିବେଦନ କରିବି, ଏ ଗୁଡ଼ି ସୂତା ଉପରେ ଖାସ୍ ଧ୍ୟାନ ଦିଅନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ, ନମସ୍କାର।